ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଅନ୍ତର୍ଗତ ପାରିମୁଣ୍ଡା ନିକ୍ତିମାଲ ଗ୍ରାମର ସଫଳ ଚାଷୀ ସୌଭାଗ୍ୟ ନାୟକ ସେ ନିଜର 2 ଏକର ଜମିରେ ଆରମ୍ଭ କରିଥିଲେ ଗୋଲାପ ଫୁଲ ଚାଷ। ଏଥିପାଇଁ ଜାତୀୟ କୃଷି ଉଦ୍ୟାନ ମିଶନ ସହଯୋଗ ସାଙ୍ଗକୁ ବ୍ୟାଙ୍କରୁ ଋଣ କରିଥିଲେ। ପଲ୍ଲୀ ହାଉସ୍ ମାଧ୍ୟମରେ ଗୋଲାପ ଫୁଲ ଚାଷ କରି କୁଚିଣ୍ଡା ଅଞ୍ଚଳ ପାଇଁ ସଫଳ ଫୁଲ ଚାଷୀ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ପ୍ରତିଦିନ ତାଙ୍କ ବଗିଚାରୁ ବିଭିନ୍ନ ପ୍ରକାରର ଗୋଲାପ ଫୁଲ ବାହାରିଥାଏ। ଫୁଲର ଚାହିଦା ଅନୁଯାୟୀ 3 ଟଙ୍କାରୁ 4 ଟଙ୍କାରେ ବିକ୍ରି ହୋଇଥାଏ। ପ୍ରତିଦିନ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଫୁଲ ଯୋଗାଣ ହେଉଥିଲା। ହେଲେ ଲକଡାଉନ୍ ଯୋଗୁଁ ଗାଡ଼ି ମୋଟର ଚଳାଚଳ ବନ୍ଦ ହୋଇଯାଇଥିବାରୁ ଫୁଲଗୁଡ଼ିକ ଯାଇପାରୁନାହିଁ। ଏବେ ବାହାଘର ବ୍ରତଘର ସିଜିନ୍ ହୋଇଥିବାରୁ ଲକଡାଉନ୍ ଯୋଗୁଁ ବିକ୍ରି ହୋଇପାରୁନାହିଁ, ଯାହାଫଳରେ ପ୍ରତିଦିନ ବଗିଚାରୁ 5000 ଗୋଲାପ ଫୁଲ ଗଛରେ ରହି ନଷ୍ଟ ହୋଇଯାଉଛି, ଫଳରେ କ୍ଷତିର ସମ୍ମୁଖୀନ ହେଉଛନ୍ତି ଏହି ଚାଷୀ। ଏପରି ଅବସ୍ଥାରେ ସୌଭାଗ୍ୟ ନାୟକ ବ୍ୟାଙ୍କରୁ ଋଣ କରିଥିବାରୁ କେମିତି ଋଣ ପରିଶୋଧ କରିବେ ଚିନ୍ତାରେ ପଡ଼ିଛନ୍ତି, ଫଳରେ ସରକାର ଏ ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ।